ହୋଲି ହେଉ କିମ୍ବା ଦୀପାବଳି ଆସିଲା ମାନେ କାଞ୍ଜି ବରା ଖାଇବା ପାଇଁ ଭାରି ଇଚ୍ଛା ହୁଏ। ଘରେ ଯଦି ଆପଣମାନେ ଗୋଟେ ମାରୱାଡ଼ିଙ୍କର ଫେମସ୍ ରେସିପି କାଞ୍ଜି ବରା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ। ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି, ପରଫେକ୍ଟ ଭାବରେ ବନେଇବେ। ଦେଖିପାରୁଥିବେ, ବଢ଼ିଆ ଜାଲିଦାର ବନିଛି। କିପରି ଭାବରେ ବନେଇଲି, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ମାରୱାଡ଼ିଙ୍କର ଗୋଟେ ଫେମସ୍ ରେସିପି କାଞ୍ଜି ବରା, ନିହାତି ଭାବରେ ଆପଣମାନେ ଏହାକୁ ଦୀପାବଳିରେ ଟ୍ରାଏ କରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଗ ଡାଲି ବରା ମଧ୍ୟ କହିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠାରେ 1 କପ୍ ମୁଗ ଡାଲିକି ପାଣିରେ ଭିଜେଇକି ନେଇଯାଇଛି। ଆପଣମାନେ ଯଦି ଅଧିକ ବନେଇବେ, ଅଧିକ ନେବେ। ମୁଁ ଏଇଠି 1 କପ୍ ୟୁଜ୍ କରିଛି। ଏହାକୁ 6ରୁ 7 ଘଣ୍ଟା ଭଲ କି ଭିଜେଇ ନେବେ। ମୁଗ ଡାଲି ଭଲ ଭାବରେ ଭିଜିଗଲେ ପାଣିରେ ପରିଷ୍କାର କରି ଆଉ ଥରେ ଆପଣମାନେ ଏହାକୁ ଧୋଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଭିଜେଇକି ରଖିଥିବା ମୁଗ ଡାଲିକି ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଆମେ ବାଟିବା। ମୁଗ ଡାଲିରେ ହିଁ କାଞ୍ଜି ବରାଟା ବନେଇବା। ଏହା ସହିତ କଞ୍ଚା ଲଙ୍କା ମୁଁ 2ଟା ଦେଇଛି। ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଲଙ୍କା ଗୁଣ୍ଡ ବି ଆମେ ପଛରେ ବ୍ୟବହାର କରିବା। ହାଫ୍ ଇଞ୍ଚ ଅଦାକୁ କାଟିକି ଦେଇ ଦେଇଛି। ଏହାକୁ ପାଣି ନ ଦେଇ ଏଇଭଳି ଭାବରେ ଶୁଖିଲା ଶୁଖିଲା ବାଟି ନେବେ। ଦେଖନ୍ତୁ, ଭାବରେ ତ ମୁଁ ବାଟିକି ନେଇଯାଇଛି। ଆବଶ୍ୟକ ପଡ଼ିଲେ ଆପଣମାନେ 1 ଚାମଚ କିମ୍ବା 2 ଚାମଚ ପାଣି ଦେବେ। ଭଲ କି ଆପଣମାନେ ଏହାକୁ ବାଟି ନେବେ। ଦରଦରା କରିକି ବାଟିବେ, ବେଶୀ ପେଷ୍ଟ କରିଦେବେନି। ଦରଦରା କରିକି ବାଟିଲେ ଜାଲିଦାର ବରାଟି ରହିବ, ଖାଇବା ପାଇଁ କାଞ୍ଜି ବରାଟି ଭଲ ଲାଗିବ। ଏହାକୁ ଏବେ କାଢିକି ଗୋଟେ ବାଉଲ ଦେହରେ ରଖିନବା। ଯେତିକି ମୁଁ ଏଠାରେ ମୁଗ ନେଇଥିଲି, ସବୁକୁ ବାଟିକି ବାଉଲ ଦେହରେ ଦେଇଦେବା। ଦରଦରା କରିକି ବାଟିବେ, ଯାହାଫଳରେ ବରାଟି ଜାଲିଦାର ରହିବ, ଖାଇବା ପାଇଁ ପୁରା ସଫ୍ଟ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା, ମସଲା ସବୁ ପକେଇବା। ଦେଖନ୍ତୁ, ଗୋଟା ଧନିଆକୁ ମୁଁ ଏଠାରେ ଟିକେ ଦରଦରା କରିକି ଛେଚିକି ନେଇଯାଇଛି। ହାଫ ଚାମଚ ଗୋଟା ଧନିଆକୁ ଛେଚିକି ଦେଇ ଦେଇଛି। ଏହା ସହିତ ଗୋଟା ପାନ ମଧୁରିକି ମଧ୍ୟ ଦରଦରା କରିକି ଛେଚିକି ଦେଇ ଦେଇଛି, ହାଫ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟା ଜିରା ହାଫ ଚାମଚ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହା ସହିତ ହେଙ୍ଗୁ ଆମେ ଦେଇଦେବା। 3ରୁ 4 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇଦେଲେ ବହୁତ ହି ବଢିଆ ଫ୍ଲେଭର ଆସିବ ବରାଟି ଖାଇବା ପାଇଁ। କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ। ଏହା ସହିତ କଞ୍ଚା ସୋରିଷ ତେଲକୁ ଆମେ ଟିକେ ଗରମ କରିକି 1 ଚାମଚ ଦେଇଦେବା। ସୋରିଷ ତେଲରୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଧୂଆଁ ବାହାରିଲେ ଗ୍ୟାସଟିକୁ ବନ୍ଦ କରିନେବେ। ବାଟିକି ରଖିଥିବା ମୁଗ ଡାଲି ଦେହରେ ଦେଇଦେବା। ବହୁତ ହି ବଢିଆ ଲାଗିବ। ସୋରିଷ ତେଲକୁ ଆପଣମାନେ ଗରମ କରିକି ଏହାକୁ ବ୍ୟବହାର କରିବେ। ଏ ସବୁକୁ ଭଲ ଭାବରେ ମିଶେଇ ନେବା। ଗରମ ତେଲ ଦବା ପାଇଁ ଚାହୁଁନାହାନ୍ତି, ତାହେଲେ ଟିକେ ଥଣ୍ଡା ହବା ପାଇଁ ଛାଡ଼ିବେ। ଉଷୁମ ଥିବା ଅବସ୍ଥାରେ ଆପଣମାନେ ମୁଗ ବାଟିକି ରଖିଥିବେ, ତା ଦେହରେ ଦେଇଦେବେ, ଭଲ କି ମିଶେଇ ନେବେ। ଏବେ ଆମେ ବାଇଣ୍ଡିଂ ହବା ପାଇଁ ମୁଁ ଏଠାରେ 2ରୁ 2.5 ଚାମଚ ଅଟା ବ୍ୟବହାର କରିଛି। ଅଟା ଦେଇଦେବେ, ବେଶୀ ଅଟା ଦେବେନି, ଭଲ ଲାଗିବନି ବରାଟି ଖାଇବା ପାଇଁ। ଦେଖନ୍ତୁ, 2 ଚାମଚ ଦେବେ, ନଚେତ ଆଉ ହାଫ ଚାମଚ ଆବଶ୍ୟକ ପଡ଼ିଲେ ବ୍ୟବହାର କରିବେ। ଭଲ କି ମିଶେଇ ନେବା। ଦେଖିପାରୁଥିବେ, ବରା ବନେଇବା ପାଇଁ ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଛାଣିବା ପାଇଁ ତେଲ ଗରମ କରିନେବା। ରିଫାଇଣ୍ଡ ତେଲରେ ମୁଁ ଛାଣିବି, ସେଥିପାଇଁ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ଭଲ ଭାବରେ ଗରମ କରିନେବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ବରା କେମିତି ବନେଇବେ। ପ୍ରଥମେ ଓଦା ହାତ ହେବେ, ଏଇଭଳି ଭାବରେ ଆଣକୁ ଆଣିକି ବରା ବନେଇକି ଛାଣି ପାରିବେ। ଯେହେତୁ ରାଜସ୍ଥାନର ଗୋଟେ ଫେମସ୍ ରେସିପି, ସେଥିପାଇଁ ସେମାନଙ୍କ ଷ୍ଟାଇଲରେ ବନେଇବା। ସେମାନେ ଯେମିତି ବନାନ୍ତି, ସେଇଭଳି ଭାବରେ ମୁଁ ବନେଇକି ଦେଖେଇବି। ଗୋଟେ ପରିଷ୍କାର କଟନ କପଡ଼ା ନେଇଯିବେ। ଏହାକୁ ପାଣିରେ ଭଲ କି ଓଦା କରିନେବେ। ଓଦା କରିକି ଚିପୁଡ଼ି ଦେବେ। ଗୋଟେ ଛୋଟ ବାଉଲ ନେଇଯିବେ। ବାଉଲକୁ କପଡ଼ା ଦେହରେ ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଭଲ କି ଟାଇଟ୍ କରିନେବେ। ଏହା ଉପରେ ଆମେ ବରା ବନେଇବା। ଦେଖନ୍ତୁ, ବନେଇଲା ବେଳେ ଆପଣମାନେ କପଡ଼ାକୁ ଟିକେ ଓଦା କରିନେବେ। ଆଉ ଥରେ ଓଦା କରିଦେଲେ ବରା ଆରାମସେ ବାହାରି ଆସିବ। ଦେଖନ୍ତୁ, ଅଳ୍ପ ଅଳ୍ପ ଆଣ ନେଇକି ଏଭଳି ଭାବରେ ବରାର ସେପ୍ ଦେଇଦେବା। ଦେଖିପାରିଲେ? ଏବେ ଚାଲନ୍ତୁ, ତେଲ ଆମର ବଢିଆ ଭାବରେ ଗରମ ହେଇଯାଇଛି, ଆରାମସେ ବାହାରି ଆସିବ ତଳୁ, ଯେହେତୁ ଆମେ ପାଣି ବ୍ୟବହାର କରିଛନ୍ତି। ଦେଖିପାରିଲେ? ଗରମ ତେଲରେ ମୁଗ ବରା ଗୁଡ଼ିକୁ ଦେଇଦେବା। ସେମ୍ ଷ୍ଟାଇଲରେ ସବୁଗୁଡ଼ିକୁ ଗୋଟେ ପରେ ଗୋଟେ ଦେଇକି ଏହାକୁ ଗରମ ତେଲରେ ଆମେ ଛାଣି ନେବା। ଆରାମସେ ଏହା ଉପରକୁ ଉଠି ଆସିବ ବଢ଼ିଆ ଭାବରେ ଫୁଲିକି। ଏଇଭଳି ଭାବରେ ଆପଣମାନେ ସବୁ ମୁଗ ବରା ଗୁଡ଼ିକୁ ଗରମ ତେଲରେ ଛାଣି ନେବେ। ଆପଣମାନେ ଏ ପ୍ରୋସେସରେ ବରା ଛାଣି ପାରିବେ, ନଚେତ୍ ପ୍ରଥମେ ମୁଁ ଯେମିତି ହାତରେ ବନେଇକି ଦେଖେଇଲି ହାତରେ ମଧ୍ୟ ବନେଇ ପାରିବେ। ଯଦି ଆପଣମାନେ ଚାହାନ୍ତି ଗୋଲ ଗୋଲ ବନେଇବା ପାଇଁ ପକୁଡ଼ି ଟାଇପର, ତାହେଲେ ମଧ୍ୟ ବନେଇ ପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣମାନେ ବନେଇବେ। ମୁଗ ବରା ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଆପଣମାନେ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ। ଛାଣି ହେଇଗଲା ପରେ ଏହାକୁ ବାହାର କରିକି ନର୍ମାଲ ପାଣି ରଖିଥିବେ, ସେ ପାଣି ଧିଏରେ ଆପଣମାନେ ବରା ଗୁଡ଼ିକୁ ଦେଇଦେବେ। ପାଣିରେ ଦେଇଦେଲେ କ'ଣ ହବ ନା ଭଲ ଭାବରେ ଭିଜିଯିବ। ଯେହେତୁ ବରା ଆମର ଗରମ ଅଛି, ନର୍ମାଲ ପାଣି ରଖିଥିବେ, ପାଣି ଧିଏରେ ବରା ଗୁଡ଼ିକୁ ଦେଇଦେବେ। ଯେମିତି ଆପଣମାନେ ଦହିବରା ବନାନ୍ତି ସେଇଭଳି ଭାବରେ ଆପଣମାନେ ଏହାକୁ ଭିଜେଇକି ଅଧଘଣ୍ଟେ ଛାଡ଼ି ନେବେ। ବରା ଗୁଡ଼ିକ ଭଲ ଭାବରେ ପାଣିରେ ଭିଜିଯିବ, ପୁରା ସଫ୍ଟ ହେଇଯିବ। କାଞ୍ଜି ବରାରେ ଧୂଆଁର ଫ୍ଲେଭର ଦେବା ପାଇଁ ମୁଁ ଏଇଟାରେ କୋଇଲାକୁ ଗରମ କରିନେଇଛି। ଗରମ କରିକି କୋଇଲାକୁ ଆମେ ଧୂଆଁର ଫ୍ଲେଭର ଦେବା। ଏଇଟା ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ୍ ସ୍କିପ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା ବରା ଆମର ଅଧଘଣ୍ଟେ ପରେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖିପାରୁଥିବେ ଭିଜି ମଧ୍ୟ ଯାଇଛି, ପୁରା ସଫ୍ଟ ହେଇଯାଇଛି। ହାତରେ ଆପଣମାନେ ଏଇଭଳି ଭାବରେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିକି ବାଉଲ ଦେହରେ ରଖିନେବେ। ସବୁ ବରା ଗୁଡ଼ିକୁ ଆପଣମାନେ ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିକି ବାଉଲ ଦେହରେ ରଖିନେବେ। ପୁରା ସଫ୍ଟ ହେଇଯାଇଛି ମୁଗ ବରା ଗୁଡ଼ିକ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବରା ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା କାଞ୍ଜି ବନେଇବା। କାଞ୍ଜି ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ମୁଁ ଏଇଠି 1.5 ଗ୍ଲାସ ପାଣି ନେଇଛି। କାଞ୍ଜି ବରାରେ କାଞ୍ଜିର କ୍ୱାଣ୍ଟିଟି ଟିକେ ଅଧିକ ରହେ। 1.5 ଗ୍ଲାସ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଟା ନର୍ମାଲ ଲୁଣ ଦେଇଛି, କାରଣ କଳା ଲୁଣ ବି ମୁଁ ବ୍ୟବହାର କରିବି। ଭଜା ଜିରା ଗୁଣ୍ଡ ମୁଁ ଏଠାରେ 1 ଚାମଚ ଦେଇଛି, ଆପଣମାନେ ଚାହିଁଲେ 1.5 ଚାମଚ ଦେଇପାରିବେ। ଏଇଠି ମୁଁ ହଳଦିଆ ସୋରିଷକୁ ଗୁଣ୍ଡ କରିକି ଦେଇଦେଇଛି। 1 ଚାମଚ କିମ୍ବା 1.5 ଚାମଚ ପାଖାପାଖି ସୋରିଷ ଗୁଣ୍ଡ ଦେବେ, ବଢ଼ିଆ ଫ୍ଲେଭର ଆସିବ। କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, ଆଉ କଳା ଲୁଣ ସ୍ୱାଦ ଅନୁଯାୟୀ ଆପଣମାନେ ବ୍ୟବହାର କରିବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇ ନେବା। କାଞ୍ଜି ବରାରେ କାଞ୍ଜିଟି ପିଇବା ପାଇଁ ବହୁତ ଭଲ ଲାଗେ। ବାସି ହେଇଗଲା ପରେ ଦେଖିବେ ଏହାକୁ ଆପଣମାନେ ଥଣ୍ଡା କରିକି ଫ୍ରିଜରେ ପିଇବେ, ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ କ'ଣ କରିବା ନା କାଞ୍ଜି ତ ଆମର ରେଡି ହେଇଗଲା। ଚିପୁଡ଼ିକି ରଖିଥିବା ମୁଗ ବରା ଗୁଡ଼ିକୁ ଏଇ କାଞ୍ଜି ଦେହରେ ଦେଇଦେବା। ଗୋଟେ ଗୋଟେ କରିକି ଆପଣମାନେ ବରା ଗୁଡ଼ିକୁ ଦେଇଦେବେ। କାଞ୍ଜିର କ୍ୱାଣ୍ଟିଟି ଟିକେ ଅଧିକ ରହେ, କାରଣ ବରା ଗୁଡ଼ିକ ଭଲ ଭାବରେ ଭିଜିବ। ଚିପୁଡ଼ି ଦେଇଛନ୍ତି। ଏବେ ଆମେ କ'ଣ କରିବା, ବରା ସବୁ ଦେଇଦେଲେ ବରା ଗୁଡ଼ିକ କାଞ୍ଜି ଦେହରେ ବୁଡ଼ିକି ରହିବ, ସୋକ୍ କରିନେବ, ଭିତରକୁ କାଞ୍ଜି ଯାଇପାରିବ, ଭଲ ଲାଗିବ ବରାଟି ଖାଇବା ପାଇଁ। କାଞ୍ଜି ବରା ପୁରା ପରଫେକ୍ଟ ଭାବରେ ବନିପାରିବ। ଦେଖନ୍ତୁ ଏଇଠି ଗୋଟେ ଛୋଟ ବାଉଲ ନେଇଛି। ଧୂଆଁର ଫ୍ଲେଭର ଦେବା ପାଇଁ ଆମେ କୋଇଲାକୁ ଦେଇଦେବା। ଆପଣ ପାଖରେ ଯଦି କାଠ ଅଛି, କାଠରେ ମଧ୍ୟ ଆପଣମାନେ ନିଆଁ ଲଗେଇକି ଧୂଆଁ ଦେଇପାରିବେ। ଟିକେ ଘିଅ ଦେଇଦେବା। ଘିଅ ଦେଇଦେଲେ ବଢ଼ିଆ ଭାବରେ ଧୂଆଁ ହବ। ସାଙ୍ଗେ ସାଙ୍ଗେ ଆପଣମାନେ 2ରୁ 3 ମିନିଟ୍ ପାଇଁ କଭର କରିକି ରଖିଦେବେ। କାଞ୍ଜି ବରା ଦେହରେ ଧୂଆଁର ଫ୍ଲେଭର ଆସିଯିବ। ଏଇଟା ଅପସନାଲ ଅଛି, ଆପଣମାନେ ଯଦି ପସନ୍ଦ କରନ୍ତି ତାହେଲେ ଦେବେ, ନଚେତ୍ ସ୍କିପ୍ କରିନେବେ। ଦେଖିପାରୁଥିବେ ବଢ଼ିଆ ବାସ୍ନା ହଉଛି। ଏହାକୁ ଏବେ କାଢ଼ି ନେବା। ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ଭଲ ଲାଗିବନି। ଏହାକୁ ଆପଣମାନେ 12ରୁ 15 ଘଣ୍ଟା ଆପଣମାନେ ଏହାକୁ ବାହାରେ କଭର କରିକି ରଖିଦେବେ। ଟିକେ ଖଟା ଅଂଶ ଆସିଯିବ, କାଞ୍ଜି ବରା ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ 12ରୁ 15 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କାଞ୍ଜି ବରା ବଢ଼ିଆ ଲୁକ୍ସ ତ ବହୁତ ବଢ଼ିଆ ଦେଖାହଉଛି, ବାସ୍ନା ବି ବହୁତ ବଢ଼ିଆ ହଉଛି। ନିହାତି ଭାବରେ ଆପଣମାନେ ଏହାକୁ ଦୀପାବଳିରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। କିପରି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଭୁଲ ରହିଯାଏ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ନମସ୍କାର।